ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଏହି ପର୍ଯ୍ୟାୟରେ ଟାଟା ଲୌହ ଇସ୍ପାତ କାରଖାନା ଜାମସେଦପୁର ବିଷୟରେ ଜାଣିବା। ପୃଥିବୀର ପ୍ରଧାନ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟରେ ଲୌହ ଇସ୍ପାତ ଶିଳ୍ପ ସବୁଠାରୁ ପୁରୁଣା ଶିଳ୍ପ ଅଟେ। ଭାରତର ଲୌହ ଇସ୍ପାତ କାରଖାନାଗୁଡ଼ିକ ମୁଖ୍ୟତଃ ଅନେକ ଗୁଡ଼ିଏ କାରକ ଯଥା କଞ୍ଚାମାଲ, ଶସ୍ତା ଶ୍ରମିକ, ପରିବହନ ଓ ବଜାର ଇତ୍ୟାଦି ସୁବିଧା ଥିବା ସ୍ଥାନମାନଙ୍କରେ ପ୍ରତିଷ୍ଠିତ ହୋଇଛି। ବା ଗୋଟିଏ ବାକ୍ୟରେ କହିବାକୁ ଗଲେ, ଯେଉଁଠି ସବୁ ପ୍ରକାରର ସୁବିଧା ବା କାରକ ସହଜ ଓ ସୁଲଭରେ ମିଳୁଥିବା ସ୍ଥାନମାନଙ୍କରେ ଲୌହ ଇସ୍ପାତ କାରଖାନାମାନ ଗଢ଼ି ଉଠିଛି। ପୂର୍ବ ପର୍ଯ୍ୟାୟରେ ଆମେ ଜାଣିଥିଲେ ଯେ ଭାରତର ପ୍ରଧାନ ଲୌହ ଇସ୍ପାତ କାରଖାନାଗୁଡ଼ିକ ଯେପରି ଭିଲାଇ ଲୌହ ଇସ୍ପାତ କାରଖାନା ଛତିଶଗଡ଼ ରାଜ୍ୟରେ, ଦୁର୍ଗାପୁର ଲୌହ ଇସ୍ପାତ କାରଖାନା ପଶ୍ଚିମବଙ୍ଗ ରାଜ୍ୟରେ, ବର୍ଣ୍ଣପୁର ଲୌହ ଇସ୍ପାତ କାରଖାନା ପଶ୍ଚିମବଙ୍ଗ ରାଜ୍ୟରେ, ଜାମସେଦପୁର ଲୌହ ଇସ୍ପାତ କାରଖାନା ଝାଡ଼ଖଣ୍ଡ ରାଜ୍ୟରେ, ବୋକାରୋ ଲୌହ ଇସ୍ପାତ କାରଖାନା ଝାଡ଼ଖଣ୍ଡ ରାଜ୍ୟରେ, ରାଉରକେଲା ଲୌହ ଇସ୍ପାତ କାରଖାନା ଓଡ଼ିଶାରେ, ବିଜୟନଗର ଲୌହ ଇସ୍ପାତ କାରଖାନା କର୍ଣ୍ଣାଟକ ରାଜ୍ୟରେ, ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କର୍ଣ୍ଣାଟକ ରାଜ୍ୟରେ, ବିଶାଖାପାଟଣା ଲୌହ ଇସ୍ପାତ କାରଖାନା ଆନ୍ଧ୍ରପ୍ରଦେଶରେ ଏବଂ ସାଲେମ ଲୌହ ଇସ୍ପାତ କାରଖାନା ତାମିଲନାଡ଼ୁରେ ଗଢ଼ି ଉଠିଛି। ଜାଣିଛ ପିଲାମାନେ, ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଗୋଟିଏ ମାତ୍ର ଲୌହ ଇସ୍ପାତ କାରଖାନା ଥିଲା। ଏହା ଟାଟା ଲୌହ ଇସ୍ପାତ କାରଖାନା ନାମରେ ଜଣାଶୁଣା। ଏହି ଟାଟା ଲୌହ ଇସ୍ପାତ କାରଖାନା ଟିସ୍କୋ ନାମରେ ମଧ୍ୟ ନାମିତ ଅଟେ। ଟିସ୍କୋ ତାର ଫୁଲ୍ ଫର୍ମ ହେଉଛି Tata iron and steel company limited. ସ୍ୱାଧୀନତା ପରେ, ମାନେ 1947 ମସିହା ଅଗଷ୍ଟ 15 ତାରିଖ ପରେ ସରକାରଙ୍କର ଉଦ୍ୟମରେ ଅନେକ ଗୁଡ଼ିଏ ଲୌହ ଇସ୍ପାତ କାରଖାନାମାନ ପ୍ରତିଷ୍ଠା କରାଗଲା। ପୂର୍ବ ପର୍ଯ୍ୟାୟରେ ତୁମମାନଙ୍କୁ କହିଥିଲି, ଯେଉଁଠି କୋଇଲା ଖଣି ଅଞ୍ଚଳ, କେନାଲ ଓ ରେଳପଥର ସୁବିଧା ଥିବା ସ୍ଥାନଗୁଡ଼ିକ ହିଁ ଲୌହ ଇସ୍ପାତ କାରଖାନା ଗଢ଼ିବା ପାଇଁ ଉପଯୁକ୍ତ ବିବେଚିତ ହେଉଥିଲା। ତେଣୁ ଏଇ ଚିତ୍ରରେ ପିଲାମାନେ ଦେଖ, ସୁବର୍ଣ୍ଣରେଖା ନଦୀ ଓ ଖରଖାଇ ନଦୀ ଦ୍ୱୟର ସଙ୍ଗମ ସ୍ଥଳରେ ଅବସ୍ଥିତ ସାକେଚିଠାରେ ଟାଟା ଲୌହ ଇସ୍ପାତ କାରଖାନା 1907 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଚିତ୍ରରେ ପିଲାମାନେ ଦେଖ, ସେଠି ରେଳପଥର ସୁବିଧା ଥିବା ସହିତ ଏହି ଶିଳ୍ପକେନ୍ଦ୍ର ଝରିଆରୁ କୋଇଲା ଏବଂ ଓଡ଼ିଶା ଓ ଛତିଶଗଡ଼ରୁ ଲୁହାପଥର, ଚୂନପଥର, ମାଙ୍ଗାନିଜ୍ ଆଦି ଆଣିଥାଏ। ତେଣୁ ଭୌଗୋଳିକ ଦୃଷ୍ଟିରୁ ସେହି ଅଞ୍ଚଳ ସବୁଠାରୁ ସୁବିଧାଜନକ ସ୍ଥିତିରେ ଥିବା ଲୌହ ଇସ୍ପାତ କେନ୍ଦ୍ର ଅଟେ। କିନ୍ତୁ ପରବର୍ତ୍ତୀ ସମୟରେ ଜାମସେଦଜୀ ନୁସିରବାନଜୀ ଟାଟାଙ୍କ ନାମ ଅନୁସାରେ ଏହି ଅଞ୍ଚଳ ଜାମସେଦପୁର ନାମରେ ନାମିତ ହେଲା। ସେ ଭାରତୀୟ ଶିଳ୍ପ ଜଗତର ଜନକ ଅଟନ୍ତି। ଭୌଗୋଳିକ ଦୃଷ୍ଟିରୁ ଜାମସେଦପୁର ହିଁ ଦେଶର ସବୁଠାରୁ ସୁବିଧାଜନକ ସ୍ଥିତିରେ ଥିବା ଲୌହ ଇସ୍ପାତ କେନ୍ଦ୍ର ଅଟେ। ପିଲାମାନେ, ଭାରତ ମାନଚିତ୍ରକୁ ଦେଖ। ଏଥିରେ ଥିବା ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ ଜାମସେଦପୁର ଟାଟା ଲୌହ ଇସ୍ପାତ କାରଖାନା ଅବସ୍ଥିତ ଅଟେ। ଭାରତରେ ଟାଟା ତା'ର ସାମ୍ରାଜ୍ୟ ବିସ୍ତାର କରି ଚାଲିଛି। ଉଦାହରଣ ସ୍ୱରୂପ ଟାଟା ସଲ୍ଟ, ଟାଟା ମୋଟର ଏବଂ ଟାଟା ସ୍କାଏ ଆଦି ପ୍ରମୁଖ ଶିଳ୍ପ ଆମ ଭାରତରେ ତା'ର ସାମ୍ରାଜ୍ୟ ବିସ୍ତାର କରିପାରିଛି। ତାହେଲେ ପିଲାମାନେ, ଆଜି ଆମେ ଟାଟା ଲୌହ ଇସ୍ପାତ କାରଖାନା ଜାମସେଦପୁର ବିଷୟରେ ଜାଣିଲେ ଏବଂ ଟାଟା ଲୌହ ଇସ୍ପାତ କାରଖାନା ଆମର ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ ଅବସ୍ଥିତ ବୋଲି ଜାଣିଲେ। ଏହି ଟାଟା ଲୌହ ଇସ୍ପାତ କାରଖାନା ସବୁଠାରୁ ପୁରୁଣା ଲୌହ ଇସ୍ପାତ କାରଖାନା ଅଟେ। ତାହେଲେ ପିଲାମାନେ, ମୁଁ ଆଗାମୀ ପର୍ଯ୍ୟାୟରେ ପୁଣି ତୁମମାନଙ୍କ ପାଖକୁ ଆସିବି। ତାହେଲେ ମୁଁ ରହୁଛି। ଧନ୍ୟବାଦ।